ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। କେମିକାଲ ଫ୍ୟାକ୍ଟରୀରେ ଭୟଙ୍କର ଅଗ୍ନିକାଣ୍ଡ ଘଟି 18 ଜଣଙ୍କର ମୃତ୍ୟୁ ହୋଇଛି। ଏକାଧିକ କର୍ମଚାରୀ ଆହୁରି ନିଖୋଜ ରହିଛନ୍ତି। ଅଗ୍ନିକାଣ୍ଡ ସମୟରେ ଫ୍ୟାକ୍ଟ୍ରି ମଧ୍ୟରେ ପ୍ରାୟ 37 ଜଣ ଶ୍ରମିକ ରହିଥିଲେ। SBS ଇକ୍ୱା ଟେକ୍ନୋଲୋଜିସ୍ ଫାର୍ମାରେ ଏହି ନିଆଁ ଲାଗିଛି। ସୂଚନା ଅନୁସାରେ ଅଗ୍ନିକାଣ୍ଡ ସମ୍ପର୍କରେ ଖବର ମିଳିବା ପରେ ଅଗ୍ନିଶମ ବାହିନୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲା। ଏହାପରେ ସେମାନେ ଫ୍ୟାକ୍ଟ୍ରିରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରିବାରେ ଲାଗି ପଡ଼ିଥିଲେ। ପ୍ରଥମେ 20 ଜଣଙ୍କୁ ଉଦ୍ଧାର କରାଯାଇଥିଲା ବେଳେ 7 ଜଣଙ୍କର ଶବ ମିଳିଥିଲା। ନିଆଁ ଆୟତ ହେବା ପରେ ଆଉ 10 ଜଣଙ୍କର ଶବ ମିଳିଛି। ସେହିପରି ଉଦ୍ଧାର ହୋଇଥିବା 20 ଜଣଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଜଣେ ପ୍ରାଣ ହରାଇଛନ୍ତି। ମୃତକଙ୍କ ମଧ୍ୟରେ ଅଧିକାଂଶ ମହିଳା ଥିବା ସୂଚନା ମିଳିଛି। ଅଗ୍ନିଶମ ବାହିନୀର 6 ଟିମ୍ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ଏବେ ନିଆଁକୁ ଆୟତ୍ତ କରାଯାଇଥିଲା ବେଳେ କୁଲିଂ ପ୍ରୋସେସ୍ ଜାରି ରହିଛି। ପ୍ୟାକେଜିଂ ସାନିଟାଇଜିଂ ନିଆଁ ଲାଗିବା ଯୋଗୁଁ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ମହାରାଷ୍ଟ୍ରର ପୁନେରେ ଥିବା ହିଁ କେମିକାଲ ଫ୍ୟାକ୍ଟ୍ରିରେ ଆଜି ଭୟଙ୍କର ନିଆଁ ଘଟିଛି, ଯାହାଫଳରେ ବର୍ତ୍ତମାନ ସୁଦ୍ଧା 18 ଜଣଙ୍କର ମୃତ୍ୟୁ ଘଟିଥିଲା ବେଳେ ଏକାଧିକ କର୍ମଚାରୀ ନିଖୋଜ ହୋଇଯାଇଛନ୍ତି। ମୋଲସିତାଲକରେ ଥିବା ଏହି ଫ୍ୟାକ୍ଟ୍ରି ସାନିଟାଇଜର ତିଆରି ୟୁନିଟ୍ରେ ନିଆଁ ଲାଗି ଏପରି ଅଘଟଣ ଘଟିଛି। ନିଶ୍ଚିତ ଭାବରେ ବହୁତ ଦୁଃଖଦ କଥା, କାହିଁକିନା 18 ଜଣଙ୍କର ମୃତ୍ୟୁ ହୋଇଛି, ଆହୁରି ଏକାଧିକ କର୍ମଚାରୀ ନିଖୋଜ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ବି ଖୋଜାଖୋଜି ଚାଲିଛି। ନିଶ୍ଚିତ ଭାବରେ ଯେଉଁ 20 ଜଣ ଗୁରୁତର ରହିଛନ୍ତି ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଭୟଙ୍କର ନିଆଁ ଲାଗିଛି ମହାରାଷ୍ଟ୍ରର ପୁନେର ଏକ କେମିକାଲ ଫ୍ୟାକ୍ଟ୍ରିରେ। ଭୟଙ୍କର ଦୁର୍ଘଟଣା ଲାଗିଛି, କାହିଁକିନା ଯେଉଁ ମୋଲସିତାଲକର ଏହି ଫ୍ୟାକ୍ଟ୍ରି ସାନିଟାଇଜର ତିଆରି ୟୁନିଟ୍ରେ ନିଆଁ ଲାଗି ଏପରି ଅଘଟଣ ଘଟିଛି। ନିଶ୍ଚିତ ଭାବରେ ବହୁତ ଦୁଃଖର କଥା। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତା ସହିତ ଏମିତି ଡେଲି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।